A few moments later. আরে গলুয়া ঠোকরা সার কাই মাড় লাগছো হাদিকা সারে মু কিছু করিনি হাদিকা পারছু বসে বসো হউ তাহলে আজ তুমি কোড়ে নুয়া ইংলিশ কହୁଛ তাহলে ইংলিশ বই দেল এ কান্না মাস্টার বোধ আছে আমକୁ ইংলিশ পচারিব মন হলে আজি ହଉ ତାହେଲେ ଇଂଲିଶ ତଳେ ତଳେ ତମକୁ କିଛି ପଚାରୁଛି କାନୁଆ କହିଲ ଦେଖି ଇଏ ପରେ କଣ ଏ ପରେ ଅଇ ଆରେ ଶଙ୍କରା ଆଉ ଗଲୁଆ ତମର ଇଂଲିଶ ଏତେ ଧାରଣା ଅଛି ବୋଲି ମୁଁ ଆଉ ଜାଣିନି शाबाश बेटा କହିଲ ପିଲେ ତମକୁ ମାତ୍ର ମୁଁ 3ଟି ଜିକେ ପଚାରିବି ଓଡ଼ିଆର ତମେ ତାର ଆନ୍ସର ଦବ ଓକେ ହଉ ତାହେଲେ ତମକୁ ପଚାରୁଛି ଗୋଟେ ଚଢ଼େଇ ଆକାଶରେ ଉଡୁଥିଲା ସିଏ ଅଣ୍ଡା ଦେଲା ତଳେ କାଇଁ ପଇଲା ନାହିଁ ସାର୍ ମୁଁ କହିଲି शाबाश बेटा ହଉ ଗଲୁଆ ତାହେଲେ ଆନ୍ସର ଦେଲ ସାର୍ ସେ ନାଲି ଚଢି ପିନ୍ଧି ତମକୁ ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରୁଛି ହେଉ ତାହେଲେ ଶଙ୍କରା ତମେ କୁହ ଦ୍ୱିତୀୟ ପ୍ରଶ୍ନ ଆନ୍ସର କୁହ ଏମିତି ଗୋଟେ ଜିନିଷର ନାଁ କୁହ ତାହା ଦେଖି ହୁଏ ନାହିଁ ସାର୍ शाबाश बेटा ହଉ ଶଙ୍କରା ତାହେଲେ କହିଲ ଦେଖି ସାର୍ ଆପଣ ଆରେ ଶଙ୍କରା କହିଲ ଦେଖି ଜାତିକ ପତାକା ଦିନ ତୁମେ କଣ କରି ଯାଅ ସାର୍ ଆମେ ସେଇଦିନ ଚଢେଇ ନେଣ୍ଡି ଖାଇ ସେଇ ଚଢେଇ ନେଣ୍ଡିର ଲମ୍ବା ସ୍ଲୋଗାନ ଦେଇଥାଉ ବନ୍ଦେ ମାତରମ୍ ଚଢେଇ ନେଣ୍ଡି ଖାଇ ପେଟ ଆଉ ଦିନେ ଏଠି ଆସିନି ମୁଁ ଯାଉଛି